ଡକ୍ଟର ଜଗନ୍ନାଥ ପଣ୍ଡା, ସ୍କିନ୍ ସ୍ପେଶାଲିଷ୍ଟ ଆଉ ସ୍କିନ୍ ଡିଜିଜ୍ ଯେନ୍ ଭାଇରାଲ ହଉଛେ, ସେ ଉପରେ ସଚେତନତା କରୁଛନ୍। ଆପଣମାନେ ଶୁଣନ୍। ଦେଖୁନ, ସ୍କିନ୍ ଯେଉଁ ଆଜିକାଲି ବେଶୀକରି ସବୁ ସାରା ଭାରତରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲାଣି, ଯେଉଁ ଟିନିଆ ଇନଫେକ୍ସନ୍, ଯାହାକୁ ଆମେ ଦେଶୀ ଭାଷାରେ କହୁଛୁ ଦାଦୁ ବୋଲିକି। ତା ସଚେତନତା ବିଷୟରେ ମୋର ଆମର କହିବାର କଥା ହେଲା, ତିନି ଚାରିଟା ଜିନିଷ ଯଦି ଲୋକ ମାନିବେ, ଏ ରୋଗରୁ ମୁକ୍ତି, ସହଜରେ ମୁକ୍ତି ମିଳିଯିବ। ପ୍ରଥମ ପାଠ ହେଲା, ସଫା ପାଣିରେ ଗାଧା ପାଧା କରିବେ। ମାନେ ପୋଖରୀ, ନାଲା, ନଦୀ, ଏମିତି ସବୁ ଇଆଡ଼ୁ ସିଆଡ଼ୁ ଯେଉଁଠି କ୍ଷେତ ବିଲ ଯେଉଁ ଗାଧେଇ ହେଉଛନ୍ତି, ସେସବୁ ଧନ୍ଦା ବନ୍ଦ କରିଦେବେ। ସବୁ ପ୍ରତି ଗାଁରେ ପ୍ରାୟ ନଳକୂଅ ଅଛି, ନଳକୂଅରେ ଗାଧେଇବେ। ଟାଉନ୍ ଲୋକ ହେଉଛନ୍ତି, ସେମାନେ ସପ୍ଲାଏ ପାଣି, ଯେଉଁଟା ଫିଲ୍ଟର ପାଣି, ଗାଧେଇବେ। ଦ୍ୱିତୀୟ କଥା ହେଲା, ସେଇ ଜାଗାରେ, ଯେଉଁ ଜାଗାରେ ଦାଦୁ ବାରମ୍ବାର ହେଉଛି, ସେଇଠି ଜମା ସାବୁନ ଘଷାଘଷି କରିବେନି। ସାବୁନ ବେଶୀ ଘଷିବା ଦ୍ୱାରା କ'ଣ ଆମର କ'ଣ ହେଉଛି, ଆମର ଯେଉଁ ଚର୍ମର ଯେଉଁ ସ୍ୱାଭାବିକ ଯେଉଁ ଅଛି ରୋଗ ପ୍ରତିରୋଧକ ଶକ୍ତି, ସେଇଟା କମିଯାଉଛି। ଲୋକାଲ ବ୍ୟାକ୍ଟେରିଆ ମାନଙ୍କ ଡେଥ୍ ହେବା ଦ୍ୱାରା ଫଙ୍ଗସ୍ ଇନଫେକ୍ସନଟା ଅଧିକା ହେଇଯାଉଛି। ତୃତୀୟ କଥା ହେଲା, ସବୁବେଳେ ଏମିତି କପଡ଼ା ପିନ୍ଧିବେ, ମାନେ ଋତୁ ଅନୁସାରେ କପଡ଼ା ବାଛିବେ। ମାନେ ଯଦି ଖରା ଦିନ ଆପଣ ଯଦି ଜିନ୍ସ ପ୍ୟାଣ୍ଟ ପିନ୍ଧିବେ, ଟାଇଟ୍ ଫିଟିଂ ପିନ୍ଧିବେ, ଅଧିକା ଝାଲ ହେବ। ଆଉ ଝାଲ ବେଶୀ ହେଲା ଜାଗାରେ ପ୍ରାୟ ୟୁଜୁଆଲି ଫଙ୍ଗାଲ ଇନଫେକ୍ସନ ଗୁଡ଼ାକ ବେଶୀ ହୁଏ। ତେଣୁ ଶୀତ ଦିନ ଛଡ଼ା ଅନ୍ୟ ଦିନ ବିଲକୁଲ ଏ ଜିନ୍ସ ଫିନ୍ସ ଗୁଡ଼ାକ ୟୁଜ୍ କରିବେନି। ଆମର ଯେଉଁ ଭାରତର ଯେମିତି କ୍ଲାଇମେଟଟା ହେଉଛି, ୟୁଜୁଆଲି ଗରମ କ୍ଲାଇମେଟ୍ ଏଟା। ଏଇଟା ସବୁବେଳେ ଏମିତି ଢିଲା ଢାଲା ଡ୍ରେସ୍ ପିନ୍ଧିବେ, ଯେମିତି ଭିତରକୁ ପବନ ଯାଉଥିବ, ଝାଲ ଫାଲ କମ୍ ହେଉଥିବ। ବାସ୍, ଏଇ ଏତିକି ଜିନିଷ ଯଦି ମାନିପାରିବେ, ତାହେଲେ ଏଇ ଯେଉଁ ସାଦା ଯେଉଁ ଟିନିଆ ଇନଫେକ୍ସନ୍, ଯେଉଁଟା ସୋ କଲ୍ଡ ଆମେ ଦାଦୁ କହୁଛୁ, ଏଥିରୁ ସହଜରେ 75ରୁ 90% ଯାଏ ଆପଣ ମୁକ୍ତି ପାଇଯିବେ। ଧନ୍ୟବାଦ doctor Panda sir. Thank you sir.